ପିଲାମାନେ ମଧୁ ଆପ୍ର ଏଇ ଭୂଗୋଳ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ କହିଲ, ଦୂରରେ ଥିବା ଆମର ସମ୍ପର୍କୀୟମାନଙ୍କ ସହିତ ଆମେ କିପରି ସମ୍ପର୍କ ସ୍ଥାପନ କରିଥାଉ? ଠିକ୍ କହିଛ, ଟେଲିଫୋନ୍ ଦ୍ୱାରା କିମ୍ବା ମୋବାଇଲ୍ ଦ୍ୱାରା। ଆଚ୍ଛା କହିଲ, ଯେତେବେଳେ ଟେଲିଫୋନ୍ କିମ୍ବା ମୋବାଇଲ୍ ଆବିଷ୍କାର ହୋଇନଥିଲା ସେତେବେଳେ କିପରି ସମ୍ପର୍କ ରଖାଯାଉଥିଲା? ଚିଠିର ଆଦାନ ପ୍ରଦାନ ଦ୍ୱାରା। ତା ପୂର୍ବରୁ ପାରାମାନଙ୍କ ଦ୍ୱାରା ବାର୍ତ୍ତା ପ୍ରେରଣ କରାଯାଉଥିଲା। ଏହିପରି ଭାବରେ ମନୁଷ୍ୟମାନେ ପରସ୍ପର ସହିତ ସମ୍ପର୍କ ସ୍ଥାପନ କରିବା ବା ଭାବର ଆଦାନ ପ୍ରଦାନ କରିବାକୁ ଯୋଗାଯୋଗ କୁହାଯାଏ। ତେବେ ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଯୋଗାଯୋଗ। ତେବେ ପିଲାମାନେ, ମନୁଷ୍ୟର ଗତିଶୀଳତା ଓ ଜିନିଷପତ୍ରର ପରିବହନ ଯୋଗୁଁ ଯୋଗାଯୋଗ ଏବଂ ମାଧ୍ୟମରେ ବୃଦ୍ଧି ଓ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଆମେ ଟେଲିଫୋନ୍, ମୋବାଇଲ୍ ଫୋନ୍, ଟେଲିଭିଜନ୍, ୱାୟାରଲେସ୍, ଫ୍ୟାକ୍ସ ଓ ଇଣ୍ଟରନେଟ୍ ମାଧ୍ୟମରେ ପୃଥିବୀର ଯେକୌଣସି ସ୍ଥାନରେ ଘଟୁଥିବା ଘଟଣାବଳୀ ବିଷୟରେ ମୁହୂର୍ତ୍ତକ ମଧ୍ୟରେ ସୂଚନା ପାଇପାରୁଛେ। ପରିବହନ ଓ ଯୋଗାଯୋଗରେ ଉନ୍ନତି ଆସିବା ଯୋଗୁଁ ଦୂରତ୍ୱ କ୍ରମେ ହ୍ରାସ ପାଇବାକୁ ଲାଗିଛି। ପୃଥିବୀ ବର୍ତ୍ତମାନ ସଙ୍କୁଚିତ ହେବାରେ ଲାଗିଛି। ପିଲାଏ, ଯୋଗାଯୋଗକୁ ଦୁଇଟି ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଲା ବ୍ୟକ୍ତିଗତ ଯୋଗାଯୋଗ, ଅନ୍ୟଟି ହେଲା ଗଣ ଯୋଗାଯୋଗ। ତେବେ ବର୍ତ୍ତମାନ ଆସ ବ୍ୟକ୍ତିଗତ ଯୋଗାଯୋଗ ବିଷୟରେ ଜାଣିବା। ତେବେ ପିଲାମାନେ, ବ୍ୟକ୍ତିଗତ ଭାବେ ମନୁଷ୍ୟ ଓ ମନୁଷ୍ୟ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ବ୍ୟକ୍ତିଗତ ଯୋଗାଯୋଗ କୁହାଯାଏ। ପୂର୍ବକାଳରେ ବ୍ୟକ୍ତିଗତ ଯୋଗାଯୋଗର ମୁଖ୍ୟ ମାଧ୍ୟମ ଥିଲା ଚିଠିପତ୍ରର ଆଦାନ ପ୍ରଦାନ। ଏଥିପାଇଁ ଆମ ଦେଶରେ 1854 ମସିହାରୁ ଡାକ ସେବା କାର୍ଯ୍ୟ ଆରମ୍ଭ ହୋଇଛି। ଆମ ଦେଶରେ ସେହି ସମୟରେ ଥିବା 700 ଡାକଘରକୁ ନେଇ ଭାରତ ସରକାରଙ୍କ ଡାକ ବିଭାଗ ତତ୍ତ୍ୱାବଧାନରେ ଡାକ ସେବା କାର୍ଯ୍ୟ ସମ୍ପାଦିତ ହେଲା। ପରେ ପରେ ତାର ସେବା କାର୍ଯ୍ୟକୁ ସାମିଲ କରି ଡାକ ଓ ତାର ବିଭାଗ ନାମରେ ଡାକ ସେବା ଓ ତାର ସେବା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ତେବେ ପିଲାମାନେ, 1984 ମସିହାରେ ଡାକ ଓ ତାର ବିଭାଗକୁ ଡାକ ବିଭାଗ ଓ ଦୂରସଞ୍ଚାର ବିଭାଗ ନାମରେ ଦୁଇଟି ବିଭାଗରେ ବିଭକ୍ତ କରାଯାଇଥିଲା। ପିଲାମାନେ, ଡାକ ବିଭାଗ ଜନସାଧାରଣଙ୍କୁ ବିଭିନ୍ନ ସେବା ଯୋଗାଇଥାଏ। ତେବେ ଚିଠିପତ୍ର ଓ ପାର୍ସଲ ବିତରଣ ଏହାର ପ୍ରଧାନ କାର୍ଯ୍ୟ। ଡାକ ବିଭାଗ ଦେଶ ଭିତରେ ଚିଠିପତ୍ର ଓ ପାର୍ସଲ ବିତରଣ ଦାୟିତ୍ୱ ନିର୍ବାହ କରିବା ସହ ବିଦେଶକୁ ଚିଠିପତ୍ର ପଠାଇବା ଓ ବିଦେଶରୁ ଆସୁଥିବା ଚିଠିପତ୍ରକୁ ଯଥାସ୍ଥାନରେ ପହଞ୍ଚାଇବା କାର୍ଯ୍ୟ ମଧ୍ୟ କରିଥାଏ। ତେବେ ପିଲାମାନେ, ସ୍ୱାଧୀନତା ପରେ ଆମ ଦେଶରେ ଟେଲିଫୋନ୍ ସେବା ମଧ୍ୟ ଉଲ୍ଲେଖନୀୟ ଭାବେ ବୃଦ୍ଧି ପାଇଛି। ସମସ୍ତ ମହାନଗରୀ, ସମସ୍ତ ସହର ଓ ବଡ଼ ବଡ଼ ଗ୍ରାମରେ ଏବେ ଟେଲିଫୋନ୍ ସେବା ଉପଲବ୍ଧ। ଦେଶ ମଧ୍ୟରେ ଟେଲିଫୋନ୍ ସେବାର ପ୍ରସାର ଘଟିବା ସଙ୍ଗେ ସଙ୍ଗେ ଅନେକ ଦେଶ ସହିତ ଟେଲିଫୋନ୍ ସମ୍ପର୍କ ସ୍ଥାପିତ ହୋଇପାରିଛି। ଏବେ ବଡ଼ ବଡ଼ ସହରରେ ରହୁଥିବା ଲୋକମାନେ ଅନେକ ବିଦେଶୀ ରାଷ୍ଟ୍ର ସହିତ ସିଧାସଳଖ ISD ଅର୍ଥାତ୍ ଇଣ୍ଟରନ୍ୟାସନାଲ୍ ସବସ୍କ୍ରାଇବର୍ ଡାଇଲିଂ ମାଧ୍ୟମରେ ସମ୍ପର୍କ ସ୍ଥାପନ କରିପାରୁଛନ୍ତି। ଏତଦ୍ବ୍ୟତୀତ ମୋବାଇଲ୍ ସେବା ଓ ଇଣ୍ଟରନେଟ୍ ସେବାର ମଧ୍ୟ ପ୍ରଚଳନ କରାଯାଇଛି। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଯୋଗାଯୋଗର ବିଭିନ୍ନ ମାଧ୍ୟମ ବିଷୟରେ ଜାଣିଲେ, ଯୋଗାଯୋଗର ପ୍ରକାରଭେଦ ବିଷୟରେ ଜାଣିଲେ, ଡାକ ବିଭାଗର କାର୍ଯ୍ୟ ସମ୍ପର୍କରେ ଜାଣିଲେ, ଦୂରସଞ୍ଚାର ବିଭାଗର କାର୍ଯ୍ୟ ସମ୍ପର୍କରେ ଜାଣିଲେ। ତେବେ ଆଜି ପାଇଁ ଏତିକି। ହ୍ୟାପି ଲର୍ଣ୍ଣିଂ।